ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ମାଛ ନଳା କେମିତି ବନା ଯାଉଛି ମୁଁ ସେଟା ଦେଖେଇବି। ଏଇ ଦେଖନ୍ତୁ, ମାଛ ନଳା ବନେଇବା ପାଇଁ କେମିତି ପତ୍ରଟା ସେ ଯୋଉ ଶାଳୁଆ ପତ୍ରରେ ବନା ଯାଉଛି, କଞ୍ଚିରେ ସିଲେଇ କରାଯାଉଛି। ଏ ଦେଖନ୍ତୁ ମା କେମିତି କରୁଛନ୍ତି। ତାପରେ ଆମେ ଆଗରୁ କଣ କରିବା ନା, ମସଲା ଟା ରଖିଦବା ବାଗେଇକି। ମସଲା ପାଇଁ ଆମେ କଣ କରିବା ନା, ସୋରିଷ, ଲଙ୍କା, ରସୁଣ, ଅଦା, ପିଆଜର ପେଷ୍ଟ, ଆଉ ଜିରା ପକେଇଦେବେ। କଇଁଆ ମଣ୍ଡ ଟା ଦେବେ, ଲୁଣ, ହଳଦୀ, ସୋରିଷ ତେଲ ଟିକେ ପକାଇଦେବେ। ଏ ଦେଖନ୍ତୁ କଇଁଆ ମୁଣ୍ଡ ମା କେମିତି ଦଉଛନ୍ତି ମସଲା ପ୍ରସ୍ତୁତ କରିବା ପାଇଁ। ଏ ଦେଖ, ତାପରେ ଆମେ ଏଇ ଯୋଉ ପତ୍ର ଶାଳୁଆ ପତ୍ର ଉପରେ ଆମେ କଦଳୀ ପତ୍ର ଟିକେ ପକେଇଦବା, ନାଇଁ ତ ସେଟା ଫାଟିକି ଗଳି ପଡିବ। ଏ ଦେଖ କେମିତି ବନାଗଲା। ତାପରେ ଆମେ କଣ କରିବା ନା, ମାଛ ଭଜା ଯାଇଥିବା ମାଛକୁ ଆଣିବା ଏବଂ ମସଲା ତାକୁ ଧୀରେ ଧୀରେ ଭଲ ଭାବରେ ସେ ମାଛରେ ଗୋଳାଇବେ। ଦେଖନ୍ତୁ ମା କେମିତି ପ୍ରସ୍ତୁତ କଲେ ମସଲା ଟାକୁ ଭଲ ଭାବରେ ଗୋଳେଇ ଦେଲେ। ତାପରେ ମାଛକୁ ଆଣିବେ, ମସଲାକୁ ଭଲ ଭାବରେ ମାଛରେ ଗୋଳାଇବେ। ଗୋଳାଇକି ତାକୁ ଗୋଟେ ଗୋଟେ କି ସୁନ୍ଦର ଭାବରେ ସଜାଇକି ରଖିବେ। ଏ ଦେଖନ୍ତୁ କେମିତି ମା ରଖିବେ, ଆପଣ ମାନେ ଦେଖନ୍ତୁ, ଆପଣ ମାନଙ୍କୁ ବି ସେମିତି ସଜାଇବେ। ତାପରେ ଦେଖ, ପତ୍ର ଟାକୁ ମାଛ ଟା ରଖି ସାରିଲା ପରେ ପତ୍ର ଟାକୁ କେମିତି ଭାଙ୍ଗି ଦଉଛନ୍ତି। ଭାଙ୍ଗିକି କେମିତି ସିଲେଇ କରାଯାଉଛି ଦେଖନ୍ତୁ। ସେ କଞ୍ଚିରେ ଆପଣ ମାନେ ବି ସିଲେଇ କରିବେ। ଦେଖନ୍ତୁ କେମିତି କରୁଛନ୍ତି। ଏମିତି ଭଲ ଭାବରେ ସିଲେଇ କଲେ ସେଟା ଖୋଲିବନି, ମାଛ ଟା ଭଲ ଭାବରେ ସିଝି ପାରିବ। ଦେଖନ୍ତୁ କେମିତି ସିଲେଇ କରାଗଲା। ଭଲ ଭାବରେ ସିଲେଇ କରିବେ, ନାହିଁ ତ ଫିଟିଯିବ। ଦେଖ, ତାପରେ ସେ ନଳାକୁ ଆଣିବା ଏବଂ ଚୁଲିରେ ଦବା। ଟିକେ ନିଆଁ ବାହାର କରିଦେବେ, ତାପରେ ତା ଉପରେ ହାଲକା ଦେଇଦେବେ। ତାପରେ ଦେଖ କେମିତି ହେଇଗଲା ପ୍ରସ୍ତୁତ ମାଛ ନଳା। ଖାଇବେ, ଏଇଟା ପଖାଳ ଭାତରେ ବହୁତ ଭଲ ଲାଗିଥାଏ।